ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସ ଏକ କାର୍ରୁ 77 ବୋତଲ କପ୍ ସିରପ ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବେଆଇନ ଭାବେ କପ୍ ସିରପ ଚୋରାଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ପୋଲିସ ଖବର ପାଇଥିଲା। ସେଥିପାଇଁ ପୋଲିସ ରାତିରେ ବରପଦର ଗାଁ ରାଧାକୃଷ୍ଣ ମନ୍ଦିର ନିକଟରେ ଜଗି ରହିଥିଲେ। କପ୍ ସିରପ ଆସୁଥିବା ମାରୁତି ୱାଗନର କାର୍କୁ ଅଟକାଇ ଯାଞ୍ଚ କରିବା ବେଳେ ସେଥିରେ ଥିବା 77 ବୋତଲ ଏସ୍କପ୍ କମ୍ପାନୀର କପ୍ ସିରପକୁ ଜବତ କରାଯାଇଛି। ଏହି ଘଟଣାରେ ପାଟଣାଗଡ଼ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପାଟଣାଗଡ଼ ସହରର ଜିତେନ୍ଦ୍ର ମେହର, ବାସୁଦେବ ସେଠ, ସୁଜ୍ଞାନୀ ମେହର ଓ ସନ୍ତ ମହାର। ବେଆଇନ କପ୍ ସିରପ ଚାଲାଣ କରୁଥିବା ଅଭିଯୋଗରେ ପାଟଣାଗଡ଼ ପୋଲିସ ଗିରଫ 4 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ଏସ୍ଡିପିଓ ସୁରେଶ ନାୟକ ସୂଚନା ଦେଇଛନ୍ତି। ସାର୍, ଗତକାଲି ପାଟଣା ପୋଲିସ ଗୋଟେ ଖବର ପାଇଲା, ଏମିତି ଗୋଟେ ୱାଗନ ଗାଡ଼ିରେ କପ୍ ସିରପ ଟ୍ରାନ୍ସପୋର୍ଟ ହେଉଛି ବୋଲି, ଏବଂ ତାପରେ ଷ୍ଟାଫ ଯାଇ ୱାଗନର ଗାଡ଼ି ନମ୍ବର CG04B0711 କୁ ଚେକ୍ କଲେ ସେଥିରେ 77 ପିସେସ୍ ଅଫ୍ ଏସ୍କପ୍ କପ୍ ସିରପ ବାହାରିଲା, ଏବଂ 2 ବୋଟଲରେ ମିକ୍ସ କରାଯାଇଥିଲା ଇଏରେ କପ୍ ସିରପ। ସେଥିରେ 3 ଜଣ 4 ଜଣଙ୍କୁ ଆରେଷ୍ଟ କରାଯାଇଛି, ଗୋଟେ ଜିତେନ୍ଦ୍ର ମେହେର, ଗୋଟେ ସୁଜ୍ଞାନୀ ମେହେର, ଗୋଟେ ବାସୁଦେବ ସେଠ, ଆଉ ଗୋଟେ ସନ୍ତ ମହାର। ବଲାଙ୍ଗୀରରୁ ସସ୍ମିତାନନ୍ଦଙ୍କ ରିପୋର୍ଟ, 3 2 ଷ୍ଟ୍ରିଟ୍ ଡଟ୍ ଇନ୍।